ହ୍ୟାଲୋ ଦୋସ୍ତ, ସ୍ୱାଗତ କରୁଛି ମୋ ବ୍ଲଗ୍ ଚ୍ୟାନେଲକୁ। ମୋ ନାଁ ସୁମନ୍ତ। ମୁଁ ପୁଣି ଥରେ ପଳେଇ ଆସିଛି ମର୍ଣ୍ଣିଂ ଟାଇମ୍ରେ ବିଲକୁ, କାହିଁକିନା ଆମ ବିଲରେ ଆଜି ଚାଷ ହେବ ବୋଲି ମୁଁ ଟ୍ରାକ୍ଟରକୁ ଜଗିଛି। ଆଉ ଆପଣମାନଙ୍କୁ ଦେଖେଇବି। ଆଜି ଯେଉଁ ମେଘ ଟେକିଛି, ଏବେ ବହୁତ ପବନ ହେଉଛି, ବହୁତ ମଜା ଲାଗୁଛି। ଆପଣ ଦେଖେଇବି ପର୍ବତ କେମିତି ଭିଉ ଦେଖିନିଅ। ସେ ଉପରେ ଅଛି ରତ୍ନେଶ୍ୱର ମନ୍ଦିର। ଫାଇନାଲି ଆମ ବିଲକୁ ଟ୍ରାକ୍ଟର ପୁରା ଆସିଲା। ବହୁତ ଟାଇମ୍ ଜଗିଥିବାରୁ ଟ୍ରାକ୍ଟର ଆମ ବିଲରେ ଆସି ପହଞ୍ଚିଗଲା। ଆଉ ଆପଣମାନଙ୍କୁ ଦେଖେଇବି, ସେ ଟ୍ରାକ୍ଟର ଚଲାଉଛନ୍ତି, ସେ ହେଉଛି ଗୋଟେ ରାମାୟଣ ମାଷ୍ଟର। ଆପଣମାନଙ୍କୁ ତାଙ୍କ ସହିତ ମୁଁ ପରିଚୟ କରେଇବି, କେମିତି ନାଟ ଶିଖାଉଛନ୍ତି, ନାଟ ବିଷୟରେ ଆପଣଙ୍କୁ କହିବେ। ଆଜ୍ଞା ନମସ୍କାର। ନମସ୍କାର। ଆପଣ ହେଉଛନ୍ତି ବମକେ ଗାଁର ରାମାୟଣ ମାଷ୍ଟର, ନାଟକ ଜଣେ। ଆଉ ଆପଣ କେମିତି ପ୍ରକାର ରାମାୟଣ ଶିଖାଉଛନ୍ତି, ଆମର ଟିକେ ଅଡ଼ିଏନ୍ସ କୁହନ୍ତୁ, ତାଙ୍କେ ଜାଣିବେ ଟିକେ। ନମସ୍କାର, ଜୟ ଜଗନ୍ନାଥ। ଗ୍ରାମ ଆମର ବମକେଇ। ମୋ ନାଁ ହିନା ପ୍ରଧାନ। ମୁଁ ଜଣେ ରାମାୟଣ ନିର୍ଦ୍ଦେଶକ ଏବଂ ନାମ ସଂକୀର୍ତ୍ତନ ନିର୍ଦ୍ଦେଶକ ମଧ୍ୟ। ଆଉ ଗୋଟେ ଗାଡ଼ି ରଖିଛି। ସେ ଗାଡ଼ିରେ ଟିକେ ଚାଷବାସ କରି ଲୋକକୁ ସାହାଯ୍ୟ ସହଯୋଗ କରୁଛି। ଆଉ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ବମକେଇ ପଞ୍ଚାୟତର ଉପସଭାପତି ଅଛି। ଆଉ ଏମିତି ନାଚ ଟାଇମ୍ରେ ଯାଇଥାଉଛି। ଆପଣ ରାମାୟଣ ନାଟକ କେମିତି ଶିଖିଲେ? ସାର୍, ମୋର ଯେତେବେଳେ ମୋ ଭାଇ ସନ୍ତୋଷ ପ୍ରଧାନ, ସେ ମୋର ହେଉଛି ଭାଇ, ବୁଝିଲେ କି? ଆଉ ତାଙ୍କ ସାଥିରେ ବହୁତ ଟାଇମ୍ ମୁଁ ବୁଲିଛି। ଆଉ ତାଙ୍କର କଣ୍ଠରୁ କିଛି ଶୁଣି ଶୁଣି ମୁଁ ବହୁତ, ପ୍ରଥମେ ମୋର ଗୁରୁ ହେଉଛନ୍ତି ଆମର ଯିଏକି ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସୀମାଞ୍ଚଳ ପାତ୍ର। ସୀମାଞ୍ଚଳ ପାତ୍ର। ସିଏ ହେଉଛନ୍ତି ମୋର ପ୍ରଥମ ପ୍ରହ୍ଲାଦ ନାଟକର ଗୁରୁ, ଯିଏକି ପଦ୍ମଶ୍ରୀ ପୁରସ୍କାର ଆମର ଇଣ୍ଡିଆ ଭିତରେ ପାଇଲେ। ଆଉ ସିଏ ହେଉଛନ୍ତି ମୋର ନାଟକର ପ୍ରଥମ ଗୁରୁ ସୀମାଞ୍ଚଳ ପାତ୍ର। ଆଉ ମୋର ଦ୍ୱିତୀୟ ଗୁରୁ ହେଉଛି ଆମର ମୋ ଭାଇ, ନିଜ ଭାଇ ରାମାୟଣ ମାଷ୍ଟର ସନ୍ତୋଷ କୁମାର ପ୍ରଧାନ। ସିଏ ହେଉଛନ୍ତି ମୋ ନିଜ ଭାଇ। ଆଉ ତାଙ୍କର କଣ୍ଠରୁ ମୁଁ କିଛି ଶୁଣିକିରି, ଯାହା କିଛି ଡାଇରେକ୍ସନ୍ ଫାଇରେକ୍ସନ୍ ସବୁ ଦେଖିକିରି ମୁଁ ନିଜେ ନିଜେ ବର୍ତ୍ତମାନ ବମକେ ଆଖଡ଼ା ଚଲେଇ ଦୁଇ ଚାରିଟା ପାର୍ଟି କରିଛି। ହେଲେ ଆପଣ ସବୁଦିନ ଟ୍ରାକ୍ଟର ଚଲାଉଛନ୍ତି ନା ନା? ଖାଲି ନାଇଁ, ଚାଷ ମୋର ଟାଇମରେ? ଟ୍ରାକ୍ଟରଟା ଅଛି, ଟ୍ରଲି ନାହିଁ। ରୋଟର ଲଙ୍ଗଳ ବିଲ ଲେବେଲିଂ ଅତ କରୁଛି। ଯାହା ସିଜନଟାରେ ମୁଁ ଟ୍ରାକ୍ଟର ଚଲାଉଛି, ଆଉ କୌଣସି କାହାର ଟ୍ରାକ୍ଟରକୁ ଯାଉନି। ବିପଦ ଆପଦି ପଡ଼ିଲେ କିଏ ଡାକିଲେ ମଧ୍ୟ ସାହାଯ୍ୟ କରିବାକୁ ଯାଉଛି। ଆଉ ସାହାଯ୍ୟ ସହଯୋଗ ତ ଆମର ଡ୍ରାଇଭର ୟୁନିୟନରେ ଆମ ଲାଗି ରହିଛି। ଆମେ ଲୋକଙ୍କୁ ସାହାଯ୍ୟ କରୁଛୁ। କେଉଁଠି କିଏ ଫସିଯାଇଛି, ଆମର ଡ୍ରାଇଭର ଭାଇମାନେ କେଉଁଠି କିଏ ଯଦି ଫୋନ୍ ଫାନ୍ କରିବେ, କେଉଁଠି କାହା ବିଲରେ ଗାଡ଼ି ଲାଗିଯାଇଛି, ମୁଁ ଯଦି ଗାଁରେ ଅଛି, ନିଶ୍ଚୟ ସେମାନଙ୍କୁ ମୁଁ ସାହାଯ୍ୟ ସହଯୋଗର ହାତ ବଢ଼ାଉଛି। ଆଉ ଭାଇ, ଆମେ ବହୁତ ଗରିବ, ବୁଝିପାରିଲେ କି? କିନ୍ତୁ ଭଗବାନଙ୍କର ଆଶୀର୍ବାଦରୁ ଟିକେ ଟିକେ ଚାଲିଛି ଗାଡ଼ି ଗୁଡ଼ା, ବୁଝିଲେ? ଆଉ ଏମିତି ଚାଲିଛି ଟିକେ ଟିକେ। ଆଉ ଆଉ କେତେ ମହାଜନଙ୍କର ଆଶୀର୍ବାଦରୁ ଆଜି କିଛି ମୁଁ କଳାପ୍ରାପ୍ତ ମାନେ ଦର୍ଶକଙ୍କୁ ଦେଖାଉଛି, ଏତିକି ଆଉ। ଧନ୍ୟବାଦ ଆପଣଙ୍କ ପରିଚୟ ଦେଇଥିବାରୁ। ରାମାୟଣ ନାଟକ ମାଷ୍ଟରଙ୍କ ସହିତ କଥା ହେଇକିରି ଓ ତାଙ୍କ ପରିଚୟ ଜାଣିକି ମୋତେ ବେଶୀ ଭଲ ଲାଗିଲା। ଆପଣମାନଙ୍କୁ ବି ଭଲ ଲାଗୁଥିବ। ଚାଲ ଘରକୁ ଯିବା। ମୁଁ 9ଟାରୁ ଆସି ଏବେ ଘଣ୍ଟା ହେଇଗଲାଣି। ମୋତେ ଭାରି ଭୋକ ଲାଗିଲାଣି। ମୁଁ ଯିବି, କାହିଁକିନା ମୁଁ ଆଜ୍ଞା ସହିତ ପରିଚୟ ନେବା ପାଇଁ ଜଗି ଜଗି ବହୁତ ଟାଇମ୍ ହେଇଗଲାଣି। ଚାଲ ଫାଇନାଲି ଘରକୁ ଯିବା। ମୋତେ ବେଶୀ ଖୁସି ଲାଗିଲାଣି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ମୋ ବ୍ଲଗ୍ ଚ୍ୟାନେଲ୍, ମୋତେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଓ ଲାଷ୍ଟରେ ସବସ୍କ୍ରାଇବ୍ କରିବା ପାଇଁ ମୋ ଚ୍ୟାନେଲକୁ ଭୁଲିବେ ନାହିଁ, କାହିଁକିନା ଆପଣମାନଙ୍କ ପାଇଁ ମୁଁ ଯେବେ ବି ଭିଡ଼ିଓ ବ୍ଲଗ୍ ବନେଇବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଜୟ ଜଗନ୍ନାଥ। ରହିଲି ସାଙ୍ଗମାନେ, ସବୁବେଳେ ମୋତେ ଏମିତି ସପୋର୍ଟ କରିଥାଉ। Thank you.